ଦିନରେ ଶକ୍ତି ମନ୍ତ୍ରୀ ଲଣ୍ଠନ ଦେଖାଉଛନ୍ତି, ଟ୍ରିପ ମାନେ ବୋଧେ ମନ୍ତ୍ରୀ ବୁଝିପାରୁନାହାନ୍ତି, ବିଭାଗଟାକୁ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି ଶକ୍ତିମନ୍ତ୍ରୀ। ଗତକାଲି ରାତି 11:15 ଅନୱାର୍ଡ଼ସରୁ ସକାଳ 4:45 ପର୍ଯ୍ୟନ୍ତ ବିଜୁଳି କାଟ ହେଲା ନା ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଏତିକି ସମୟ ବିଜୁଳି କାଟ ହେବ ନା ସ୍ଥାନୀୟ ପ୍ରଶାସନ ଘୋଷଣା କରିଥିଲେ, ଏ ଟାଟାବାଲା ଘୋଷଣା କରିଥିଲେ, କେହି ଘୋଷଣା କରିନାହାନ୍ତି। କିନ୍ତୁ କାଲି ଗୋଟେ ପ୍ରେସ୍ ମନ୍ତ୍ରୀ କରିଥିଲେ, ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଲେ ଯେ ଓଡ଼ିଶାରେ ଯଦି ବିଜୁଳି କାଟ ହେଉଛି ସେଇଟା ଟ୍ରିପ୍ ହେଉଛି। କ'ଣ ଆପଣ ବ୍ଲାକ୍ଆଉଟ୍ଟାକୁ ଟ୍ରିପ୍ କହିବେ? କ'ଣ ଆପଣ ବିଜୁଳିର ଏତେ ଘଣ୍ଟା ଧରି କାଟିବାଟାକୁ ଆପଣ ଟ୍ରିପ୍ କହିବେ? ଟ୍ରିପ୍ ମାନେ ବୋଧେ ମନ୍ତ୍ରୀ ବୁଝିପାରୁନାହାନ୍ତି, ବିଭାଗଟାକୁ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି ଶକ୍ତିମନ୍ତ୍ରୀ। ଟ୍ରିପ୍ କହିଲେ ଯେ ଛୋଟ ମୋଟ ଟ୍ରାନ୍ସଫର୍ମର ଅଛି, ଟ୍ରାନ୍ସଫର୍ମର ପାଖରେ ମେଣ୍ଟେନାନ୍ସ କାମଟାକୁ ଅଳ୍ପ ସମୟ ପାଇଁ ଟ୍ରିପ୍ କୁହାଯାଏ, କିନ୍ତୁ 5 ଘଣ୍ଟା ଧରି ବିଜୁଳି କାଟଟାକୁ ଟ୍ରିପ୍ କୁହାଯାଏନି। ମାନ୍ୟ ମନ୍ତ୍ରୀ ଏଇଟା ପାଠ ପଢ଼ିବା ଦରକାର, ନହେଲେ ମନ୍ତ୍ରୀ ହୋଇକି ବସିବାଟା କିଛି ଆବଶ୍ୟକ ନାହିଁ। କିନ୍ତୁ ଆଉ ଗୋଟେ କଥା, ମନ୍ତ୍ରୀ ଯେଉଁଟା କହୁଛନ୍ତି ଓଲଟା ହେଉଛି, ଘୋଷଣା କରୁଛନ୍ତି ଗୋଟେ, ଆଉ ଗୋଟେ କଥା ହେଉଛି। ସେଥିପାଇଁ ବିଜୁ ଜନତା ଦଳ ଘୋଷଣା ସର୍ବସ୍ୱ ନ ରହିକି ଲୋକ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ଲୋକ କିଏ ମୂଲିଆ ମଜଦୁର କରୁଛି, କିଏ ପାଠ ପଢ଼ୁଛି, ମହିଳାମାନେ ଦିନଯାକ କାମ କରୁଛନ୍ତି, ଏଠି ଦୋକାନ ବଜାର କରିକି ଲୋକ ଘରକୁ ଫେରୁଛନ୍ତି, ରାସ୍ତାରେ ଆଜି ରାତିରେ 4-5 ଘଣ୍ଟା ଶୋଇବା ପାଇଁ ବି ସରକାର ସେତିକି ବି ବିଜୁଳି ପ୍ରୋଭାଇଡ଼ କରିପାରୁନି। କ'ଣ ଘୋଷଣା କରୁଛି ଓଡ଼ିଶାରେ ବିଜୁଳି କାଟ ନାହିଁ, ମିଛ କଥା କାହିଁ ମନ୍ତ୍ରୀ କହୁଛନ୍ତି? କ'ଣ ପାଇଁ ସରକାର ମିଛ କଥା କହୁଛନ୍ତି? ଆଉ ଟାଟାକୁ କେତେ ଦିନ ଦଲାଲି କରିକି ବିଜୁ ଜନତା ଦଳ ପୋଷିବ? ସେ ତଳୁ ଯେଉଁ ଟାଟା ମିଟର ଚେଞ୍ଜ କରିଥିଲା, 2400 ଟଙ୍କାର ମିଟର, ନୂଆ ମିଟର ଲଗେଇ ଦେଇକି କାହାକୁ ଫଜଳି ବିଲ୍ କ'ଣ ପାଇଁ ଦେବେ? ଆପଣ ରାତିରେ 5 ଘଣ୍ଟା ଶୋଇପାରିବେନି ବୋଲି, ତ ଇଏ କ'ଣ ପାଇଁ ବିଜୁଳି ପ୍ରତ୍ୟେକ ଦିନ କଟୁଛି କିନ୍ତୁ ଘୋଷଣା ଅଲଗା ହେଉଛି ଯେ ବିଜୁଳି ସରପ୍ଲସ୍ ଅଛି। ତ ମୁଁ ଏଇଠି ଅଧିକାରୀମାନଙ୍କ ସହିତ କଥା ହେଲି, ଅଧିକାରୀମାନେ ଜଣେଇଲେ ଯେ ଆମ ପାଖରେ କିଛି ଖବର ନାହିଁ, ଆମକୁ ନ ଜଣେଇକି ବିଜୁଳି କାଟ ହେଇଛି। କ'ଣ ପାଇଁ ବିଜୁଳି କାଟ ହେବ, କ'ଣ ପାଇଁ ତୁମକୁ ଜଣେଇଲେନି? ସରକାର ଘୋଷଣା କରିନାହାନ୍ତି, ଘୋଷିତ ବିଜୁଳି କାଟ ନୁହେଁ, ଏଇଟା ଅଘୋଷିତ ବିଜୁଳି କାଟ। ଯଦି ଅଘୋଷିତ ବିଜୁଳି କାଟ କରିବେ ତାହେଲେ ଆମେ ଏଇଠି ସରକାର କାହିଁକି, ଏଇଠି କିଏ ଚଲାଉଛି ସରକାର? ସରକାର ତ ବିଜୁଳି ଡିପାର୍ଟମେଣ୍ଟ ଟାଟା ଚଲାଉଛି ନା ସରକାରଙ୍କ ଅଧୀନସ୍ତର ଅଛି, କ'ଣ ଅଛି ଏଠି ସମନ୍ୱୟ ନାହିଁ? କିଏ ପଚାରିଲେ, ଜେଇଙ୍କି ପଚାରିଲେ, ଏସ୍ଡିଓଙ୍କୁ ପଚାରିଲେ, ଏସ୍ଡିଙ୍କୁ ପଚାରିଲେ, ଏସ୍ସିକି ପଚାରିଲେ, ଉପରୁ ଅଧିକାରୀଙ୍କୁ ପଚାର। ତ ଇଏ ଯାଜପୁରଠୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ କାଲି ବିଜୁଳି କାଟ ହେଲା, 5-7 ବର୍ଷ ଧରି ଏଭଳି କେଉଁଠି ବିଜୁଳି କାଟ ହେଇନଥିଲା, ଏଥିପାଇଁ ଦାୟୀ କିଏ? ସରକାର ତ ପ୍ରଥମତଃ ଆସିକି କହିବା ଦରକାର ସରକାର ଯେ ଏଥିପାଇଁ ଦାୟୀ କିଏ। ଏଥିପାଇଁ ଦାୟୀ ଅନ୍ୟ ମୁଣ୍ଡରେ ନ ଦେଇକି ବିଜୁ ଜନତା ଦଳ ନିଜର ଅପାରଗତା ପ୍ରକାଶ କରିବା ଦରକାର, ଜନସାଧାରଣଙ୍କୁ କାଲିର 5 ଘଣ୍ଟା ବିଜୁଳି କାଟ ପାଇଁ କ୍ଷମା ମାଗିବା ଦରକାର। ହଁ, ଏଇଠି କଞ୍ଜ୍ୟୁମର ମାନେ ଆସିକି ଏଠି ଘୋଘା କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଦେଖନ୍ତୁ ଏଠି ଅଫିସର ନାହିଁ, ଅଫିସର ମାନେ ବି ନାହାନ୍ତି, ଏଠି ଟାଟା କମ୍ପାନୀର କିଛି ଜଣ 4-5 ଜଣ ଟଙ୍ଗଟଙ୍ଗ ହେଉଛନ୍ତି, କିନ୍ତୁ ସରକାରୀ ଅଧିକାରୀ କେହି ନାହାନ୍ତି। କିନ୍ତୁ 5.80 ଟଙ୍କା ମାସ ଶେଷକୁ ଇଣ୍ଟୁ ଯେତେ ୟୁନିଟ୍ ବିଲ୍ ରକ୍ତ ଶୋଷିଲା ଭଳିଆ ନେଇଯାଉଛନ୍ତି, ଇଏ କି କଥା? ସର୍ଭିସ୍ ନାହିଁ, ଆପଣ ରକ୍ତ ବିଲ୍ ନେଇଯାଉଛନ୍ତି, ଦୁଇଟା କରନ୍ତୁ। ଆପଣ କୋଇଲା ଏଇଠି ଅଛି, ପାଣି ବି ଅଛି, ବିଜୁଳି ବି ସଫିସିଏଣ୍ଟ ଅଛି, ଏଇଠି ଓଡ଼ିଶାର ସରପ୍ଲସ୍ ବିଜୁଳି ଅଲଗା ଜାଗାକୁ ଯାଉଛି, କିନ୍ତୁ କଞ୍ଜ୍ୟୁମର 5 ଘଣ୍ଟା 5.80 ପଇସା ଦେଇକି ଅନ୍ଧାରରେ ଶୋଇବ, ଗରମରେ ଶୋଇବ? ଇଏ ତ ବିଜୁ ଜନତା ଦଳକୁ ଭୋଟ୍ ଦେଇକି ଲୋକ ବହୁତ ବଡ଼ ଭୁଲ କରିଛନ୍ତି। ନାଇଁ, ନିଶ୍ଚିନ୍ତ ଭାବେ ଆମେ ତ ଦାବି କରୁଛୁ ଲୋକଙ୍କୁ, ଯେଉଁ କଥାଟା ସରକାର ଡିଣ୍ଡିମ ପେପରରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ ବିଜୁଳି କଟା ହେଉନାହିଁ, ସମ୍ପୂର୍ଣ୍ଣ ବିଜୁଳି ଦିଆଯାଉଛି, ଲୋ ଭୋଲ୍ଟେଜ୍ ନାହିଁ, ଫୁଲ୍ ଭୋଲ୍ଟେଜ୍ ଦିଆଯାଉଛି, ବିଜୁଳି ଦର ଯେତିକି ନେଉଛନ୍ତି ସେତିକି ସର୍ଭିସ୍ ଦେଉଛନ୍ତି, ଏ ସବୁ ଭୁଲ, ସବୁ ପୁରା ଭୁଲ, ମିଛ କଥା। କାରଣ ହେଲା ଯେ କିଏ ଚଲାଉଛି ଡିପାର୍ଟମେଣ୍ଟ? ଏଠି ଟାଟା ଚଲାଉଛି ଡିପାର୍ଟମେଣ୍ଟ କି ଡିପାର୍ଟମେଣ୍ଟ ଚଲାଉଛି ଟାଟାକୁ, ୟା ଭିତରେ ଭଗବାନ ଜାଣନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି।